ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଜିକେରୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ପ୍ରଥମେ ଆମ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପରେ ବେଲ୍ ଆଇକନ୍ ପ୍ରେସ୍ କରିକି ନୋଟିଫିକେସନ୍ ପାଆନ୍ତୁ, ଯାହାଫଳରେ କି ଆମ ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଆପଣଙ୍କ ପାଖରେ ପହଞ୍ଚିପାରିବ। ହ୍ୟାଲୋ ଫ୍ରେଣ୍ଡସ୍, ଆରମ୍ଭ କରିବା ଆମ ଦେଶ ଭାରତ ବିଷୟରେ କିଛି ଜେନେରାଲ ନଲେଜ। ଚାଲନ୍ତୁ। ଆମ ଦେଶର ନାମ ଭାରତ। ଏହାକୁ ଆମେ ଇଂରାଜୀରେ ଇଣ୍ଡିଆ ବୋଲି କହିଥାଉ। ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନତା ଲାଭ କରିଥିଲା। ଭାରତକୁ ମଧ୍ୟ ଆମେ ହିନ୍ଦୁସ୍ତାନ, ଆର୍ଯ୍ୟବର୍ତ୍ତ ବୋଲି କହୁ। ଏହାର ଜାତୀୟ ପତାକାର ନାମ ହେଉଛି ତିରଙ୍ଗା। ଏହାର ରଙ୍ଗ ନାରଙ୍ଗୀ, ଧଳା ଓ ସବୁଜ ଅଟେ। ଧଳା ରଙ୍ଗର ମଧ୍ୟଭାଗରେ ଅଶୋକ ଚକ୍ର ଅବସ୍ଥିତ। 22 ଜୁଲାଇ 1947 ମସିହାରେ ଜାତୀୟ ପତାକା ଭାବେ ସମ୍ବିଧାନ ସଭା ଦ୍ୱାରା ଗୃହୀତ ହେଲା। ଅଶୋକ ସ୍ତମ୍ଭରେ ପଛକୁ ପଛ ଚାରୋଟି ସିଂହ ଅଛି, ମାତ୍ର ତିନୋଟି ସିଂହ ଦେଖାଯାଏ। ଏବଂ ପ୍ରଥମ ପତାକା ଉତ୍ତୋଳନ ଅଗଷ୍ଟ 15 ତାରିଖରେ ହିଁ ହୋଇଥିଲା। ଭାରତର ଜାତୀୟ ପଶୁର ନାମ ହେଉଛି ବାଘ। 1972 ମସିହାରୁ ଜାତୀୟ ପଶୁ ଭାବେ ଗୃହୀତ ହୋଇଅଛି। ଏବଂ ଜାତୀୟ ପକ୍ଷୀ ମୟୂର। ଏହା 1964 ମସିହାରୁ ଜାତୀୟ ପକ୍ଷୀ ଭାବେ ଗୃହୀତ ହୋଇଅଛି। ହଁ ଦର୍ଶକ ବନ୍ଧୁ, ଯଦି ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।